ହ୍ୟାଲୋ ନମସ୍କାର ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲର ଗୋଟିଏ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆମେ ଆମ କ୍ୟାମେରା ଓ ମୋବାଇଲରେ ଫଟୋ ଉଠାଇଥାଉ, ପଛରେ ମନେ ରଖିବା ପାଇଁ ତାକୁ ଦେଖି ବି ଥାଉ। ମୁଁ ଆପଣଙ୍କୁ କହିବି କି ଆପଣ ଆପଣଙ୍କର ଯେକୌଣସି ଫଟୋକୁ ଆଉ ଥରେ ଦେଖନ୍ତୁ, ଆଉ ଆପଣ କ'ଣ ଦେଖୁଛନ୍ତି? ଗୋଟିଏ ଅଜଣା ଜିନିଷ। ସେ ଆପଣଙ୍କ ଫଟୋରେ ହେବାର ନଥିଲା, କିନ୍ତୁ ସେ ସେଠି ହିଁ ଥିଲା। ମୁଁ ଆଜି ଆପଣଙ୍କୁ ସେହିଭଳି କିଛି ଫଟୋ ଦେଖାଇବାକୁ ଯାଉଛି, ତ ଟାଇମ୍ ବର୍ବାଦ ନକରି ଚାଲନ୍ତୁ ଆରମ୍ଭ କରିବା। ଆପଣ କିଛି ମସ୍ତି କରୁଥିବା ପିଲାଙ୍କ ଫଟୋ ଦେଖିପାରୁଥିବେ। ଆପଣ କହିବେ, ଏଥିରେ କ'ଣ ରହସ୍ୟମୟ ରହିଲା? ଭଲକି ଦେଖନ୍ତୁ ଫଟୋକୁ, ଅନ୍ୟ କୌଣସି ପିଲାର ଆଙ୍ଗୁଠିଟିଏ ବାହାରିଛି। ଆପଣ ଭାବୁଥିବେ କି ପଛରେ କୌଣସି ପିଲା ଛିଡ଼ା ହୋଇଛି, କିନ୍ତୁ ନାଇଁ, କ୍ୟାମେରାମ୍ୟାନକୁ ମଧ୍ୟ ସେ ରହସ୍ୟମୟ ଆଙ୍ଗୁଠି ବିଷୟରେ କିଛି ଜଣା ନାହିଁ। ଏହି ଫ୍ୟାମିଲି ଫଟୋଟି ନିଆଗଲା ବେଳେ ତାଙ୍କ ପାଖରେ କିଛି ନଥିଲା, କିନ୍ତୁ ଫଟୋଟି ଡେଭଲପ୍ ହୋଇ ଆସିଲା ପରେ ସେଠାରେ ଗୋଟିଏ ଝୁଲନ୍ତା ଶବ ଦେଖାଗଲା। ଆପଣ ଭାବୁଥିବେ ଏଇଟା ଗୋଟିଏ ନର୍ମାଲ ଫଟୋ, ଏଠାରେ କ'ଣ ଅଛି? କିନ୍ତୁ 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 ଆପଣ ଭଲକି ଦେଖନ୍ତୁ ସେ ସୋଫା ପାଖକୁ, ସେଠାରେ କୌଣସି ଗୋଟିଏ ବ୍ୟକ୍ତି କ୍ୟାମେରା ଆଡ଼କୁ ନିଜ ଆଖି କରିଥିବାର ଦେଖାଯାଉଛି। ଆପଣ ଏହି ଫଟୋରେ ଗୋଟିଏ ସ୍ମାଇଲ୍ କରୁଥିବା କପଲଙ୍କୁ ଦେଖିପାରୁଥିବେ, କିନ୍ତୁ ସେ ଫଟୋରେ ପଛପଟେ ଥିବା ଦର୍ପଣଟିକୁ ଦେଖନ୍ତୁ। ସେ ପୁଅଟିର ମୁଣ୍ଡ ପୁରା ଠିକଠାକ୍ ଅଛି, କିନ୍ତୁ ସେ ପଛରେ ସେ ଝିଅଟିର ମୁଣ୍ଡ ନ ଦେଖାଯାଇ ମୁହଁ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ସେତିକି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଆଉ କମେଣ୍ଟରେ ଲେଖନ୍ତୁ କି ଆପଣଙ୍କୁ କେଉଁ ଫଟୋଟି ସବୁଠୁ ରହସ୍ୟମୟ ଲାଗିଲା।